ଫିଷ୍ଟ କରିବା। ଆରେ ସାଙ୍ଗ ହଁ ଚାଲ ଗୋଟେ ଫିଷ୍ଟ କରିବା ସାଙ୍ଗମାନଙ୍କୁ କହିକି। ମୋତେ ତ ଟାଇମ୍ ନାହିଁ, ସବୁବେଳେ ମୋର କାମ ଅଛି ହେଲା କି। ଆଜି ଅଛି ଟାଇମ୍ ଅଛି, ଚାଲ ଗୋଟେ କରିବା। ସାଙ୍ଗମାନଙ୍କୁ କହିକି ଫିଷ୍ଟ କରିଦେବା ଆଜି ଆଉ। ଚାଲ ସାଙ୍ଗମାନେ କୁଆଡ଼େ ଗଲେ? ସେ ଅଛନ୍ତି ଡାକି ଫୋନ୍ କରି ଡାକି ଦେଇକି ଆମର ଫିଷ୍ଟ କରିଦେବା ଆଜି ଆଉ। ହଁ ଠିକ୍ ଅଛି ଚାଲ। ଆରେ ସାଙ୍ଗ ତାହେଲେ ଆଜି ଗୋଟେ ଫିଷ୍ଟ କରିଦେବା। ଚାଲ କରିଦେବା ଗୋଟେ ଫିଷ୍ଟ। ଏଇଠି କଣ୍ଟ୍ରାକ୍ଟର ବାବୁ ଅଛନ୍ତି, ପଇସା ଦେବେ ଆଉ କ'ଣ କରିଦେବା। ଚାଲ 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 ଆଉ ଫିଷ୍ଟ ଗୋଟେ କରିଦେବା। ଚାଲ ହାଣ୍ଡି ଗୁଣ୍ଡି ଆଣେ ଚାଲ ଆଉ। ଫିଷ୍ଟ କୋଉଠି କରିବା? ଡାକ ବଙ୍ଗଳା ପାଖରେ ଫିଷ୍ଟ କରିବା। ସେଠି ତ ବଡ଼ ବଡ଼ ଭୂତ ଅଛନ୍ତି। ଆରେ ସେଇ ତ ମଜା, ସେଇଠି ତ ବଡ଼ ବଡ଼ ଭୂତ ଅଛନ୍ତି ତୁ କହୁଛୁ। ସେଇଠି ଫିଷ୍ଟ କରିବା, ଫିଷ୍ଟ କରି ଖାଇକି ଦେଖିବା ଭୂତ କ'ଣ ବାହାରୁଛନ୍ତି ଆଉ। ହଉ ଚାଲ ଚାଲ ଯିବା ଆଉ। କ'ଣ ହେଲା? ଏପଟେ ଯିବାନି ହେଲା, ଏପଟେ ଯିବାନି ଏଇପଟେ ଯିବା ହେଲା। ଏଇପଟକୁ ଯିବା ପାଇଁ ହଉ ହେଲେ ଏଇପଟେ ଯଦି କୋଉ ସର୍ଟ ପଡ଼ିବ ତାହେଲେ ଚାଲ ଏଇପଟେ ଆଉ ଯିବା। ଚାଲ। A twilight world of এইଠି କେন ଫିଷ୍ଟ କରିବା। ଏଇ ରାଜନ ଆଉ ରାଜନ ତୁ କଳା ଜାଳ ନେଇକି ଆମେ ଭାତ ଭାତ ରେଡି କରୁଛୁ। राजन ना যদি ভূত ভূত বাহারলে কোন করবা? अरे महाकाल बाबा है ना, कोई डरने की कोई बात नहीं। बढ़िया आईडी। राजन ना मोटी गलाई बड़े। अरे कौन जीव भूत भूत तू खाली भूत भूत होउଛୁ। अरे भांग କିଛି ଆଇନି। ପିଲାମାନେ ସେତିକିବେଳୁ ଯାଇଛନ୍ତି ଜାଳ ପାଇଁ। ଯାଇଛନ୍ତି ଜାଳ ନେଇକି ଆସିବେ ଜଙ୍ଗଲରୁ ଆଉ। ସେଇ ଆସିବେ ହେବେନି ଆଉ। ହେ ଆଇଲେନି ନା? ଆଇଲେଣି ଏଇ ତ ଆଇଲେଣି। ଆମେ ତମକୁ ସେତିକିବେଳେ ଜାଳ ପାଇଁ ଯାଇଛ? अरे କହୁଛ ଇଏ ତ ଖାଲି ଭୂତ ଭୂତ ହେଇକି ଜାଳ ଭଙ୍ଗେଇ ଦଉ ନାହିଁ। ଏନି ପଛଡେ କୋନ ସର କିନା ପଳେଇଲା। ଆଉ ତମେ ଡରୁଛ କାହିଁକି? ଆମର ଜୟ ବାବା ମହାକାଳ ବାବା ଅଛନ୍ତି। ଜୟ ବାବା ମହାକାଳ କି ଜୟ। ମୁଁ ତ ପୁରା ମାନେ ଡରିକି ଛାନିଆ ହେଇଗଲି। ମୁଁ ରୋଷେଇ କଣ କଣ? ହଉ ହଉ ତୁ ରୋଷେଇ କର, ତୁ ରୋଷେଇ ମୋ କର। ଛଡା କେହି ରୋଷେଇ କରିପାରିବେନି ହେଲା। ହଉ ହଉ କର କର। ମୁଁ ଥାଉ ଥାଉ ଚିକେନ। Kenapa tak tidur lagi ha? ମହାକାଳ ମୁଁ ପାଖ ଆଖ ଚାରି ପାଖରେ ଥିବ ଯେତିକି ଭୂତ ମୁଁ ସମିତିକର କାଳ, ସେଥିପାଇଁ ମୁଁ ବାବା ମହାକାଳ। ମୁଁ ମୋର ତୃତୀୟ ନୟନରେ ଯାହା ଦେଖିନି
ଆଗକୁ ବହୁତ ବଡ଼ ଦୁର୍ଘଟଣା ଘଟିବ। ଇଏ କଳିଯୁଗ ଶେଷ ହବ। ଭୂତ ପ୍ରେତ ବୁଲିଲେଣି ଚାରିଆଡ଼େ। ଇଏ ଭୟଙ୍କର ଜାଗା, ଆଉ ତ୍ରାହି ନାହିଁ ଆଉ। ଏବେ ଆମେ କଣ କରିବା? ଟେନସନ କାହିଁକି ଶିଷ୍ୟ, ବାବା ମହାକାଳ ଅଛନ୍ତି ନା। ବାବା ମୁଁ ରକ୍ଷା କର ବାବା, ବାବା ମୁଁ ରକ୍ଷା କର। ଆରେ ଦୁଃଖ କଣ କୁହ, ବସିଛ ଦୁଃଖ କଣ କୁହ। ମୁଁ ଜାଣିପାରୁଛି ତମେ ସେ ଜାଗାକୁ ଯାଇଥିଲ କାହିଁକି। ଦୀର୍ଘ 150 ବର୍ଷ ହେଲା ସେ ଆତ୍ମା ତାର ଶାନ୍ତି ପାଇଁ ଏ ପୁଞ୍ଜାରେ ଚାରିପାଖ ସେଠି କାହାକୁ ଛଡ଼େଇ ଦଉନି। ତମେ ଭୁଲ କରିଦେଲ, ସେଠି ଫିଷ୍ଟି କରି ଯାଇ ଭୁଲ କରିଦେଲ। ତମେ ତାକୁ ଆଇଁଷ ବାସ୍ନା ଦେଇଦେଲ ବସିଛ। ଆଉ ମୋ ହାତରେ କିଛି ନାହିଁ। ତାକୁ ଶାନ୍ତ କରିବା ପାଇଁ ଗୋଟେ ବିରାଟ ବଡ଼ ହୋମ ଯଜ୍ଞର ଆୟୋଜନ କରିବାକୁ ପଡ଼ିବ, ଯେ କି 1.5 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କା ପୁଞ୍ଜା ଖର୍ଚ୍ଚ ହବ। ତମେ କରିପାରିବ? ଯେତେ କହ ବାବା ଆମେ ପଇସା ଦେବୁ ବାବା, କିନ୍ତୁ ଆମ ବାବା ରକ୍ଷା କର, ଆମକୁ ଭୂତ ଗୋଡିଛି ବାବା। ମୁଣ୍ଡ ଯାଅ, ସେ ଅତୃପ୍ତ ଆତ୍ମାକୁ ଧରିକି ଆଣିବ। ଯାଅ, ତମ ବାବାଙ୍କର ଆଦେଶ। ଜୁହାର ବାବା, ଜୁହାର ବାବା। ଚାଲ। ତମେ ଦିଟା କିଏ ରେ? ଚଣ୍ଡା ମୁଣ୍ଡ। କୋଉ ଚଣ୍ଡ କୋଉ ମୁଣ୍ଡ? ମହାକାଳ ପଠାଇଥିଲେ ଆମକୁ। ବାবা ସେ ହେଇ ଭୂତ, ବାବା ସେ ହେଇ ଭୂତ, ଡର ନାହିଁ, ମୁଁ ବନ୍ଦିନ କରିଦେଇଛି। ଏ କିଛି କରିପାରିବନି, ତମକୁ ଛୁଇଁ ପାରିବନି। ହେଇ ଭୂତ। ଡର ନାହିଁ, ବସିଛ, ମୁଁ ତାଙ୍କୁ ବନ୍ଦିନ କରିଦେଇଛି। ଲୋ ବାପ ग्रीं क्रीं ओम स्वाहा गुरुवार को